ଆପଣଙ୍କର ସୁଗାର ରହିବ କଣ୍ଟ୍ରୋଲ, ବାସ୍ ମଧୁମେହ ରୋଗୀଙ୍କୁ ପିଇବାକୁ ହେବ ଏହି ରସ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନକୁ ନେଇ ଏକ ସମସ୍ୟା ହେଉଛି ଡାଇବେଟିସ୍। ଭୁଲ ଖାଦ୍ୟପେୟ ଏବଂ ଖରାପ ଲାଇଫ୍ଷ୍ଟାଇଲ୍ ଯୋଗୁଁ ମଧୁମେହ ରୋଗୀ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁଗାର ସମସ୍ୟା ହେବାର ଏକ ବଡ଼ କାରଣ ହେଉଛି ଜେନେଟିକ୍ ବି ହୋଇପାରେ। ବ୍ଲଡ଼ ସୁଗାର ଏକ ଏମିତି ରୋଗ ଯାହା ଥରେ ହେଲେ ଆପଣଙ୍କୁ ଜୀବନସାରା ଏହି ରୋଗର ସାଥିରେ ଧରି ଚାଲିବାକୁ ପଡ଼ିବ। ଯଦିଓ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ଔଷଧର ବି ଆବିଷ୍କାର ହୋଇଛି, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପିଆଜ ରସକୁ ସେବନ କଲେ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ ରହିପାରିବ। ଯଦି ଏହାର ଚମତ୍କାରୀ ଫାଇଦା ବିଷୟରେ ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ପିଆଜ ରସ ପିଇବାର ଫାଇଦା ବିଷୟରେ କହିବୁ, ଯାହାକୁ ସେବନ କରି ଆପଣ ଡାଇବେଟିସ୍ ଠାରୁ ଓଜନ ବଢ଼ିବା ପର୍ଯ୍ୟନ୍ତ ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ। ତାହେଲେ ଆସନ୍ତୁ ଡେରି ନକରି ଜାଣିବା ପିଆଜ ରସର ଚମତ୍କାରୀ ଫାଇଦା। ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ରିସର୍ଚ୍ଚ ଅନୁଯାୟୀ ଡାଇବେଟିସ୍ ରୋଗୀ ପ୍ରତିଦିନ 2 ପିଆଜକୁ ନେଇ ତା'ର ରସ ବାହାର କରି ପିଇବା ଉଚିତ। ଏମିତି କଲେ ମଧୁମେହ ରୋଗୀଙ୍କ ଶରୀରରେ ବ୍ଲଡ଼ ସୁଗାର ସ୍ତର କଣ୍ଟ୍ରୋଲରେ ରହିଥାଏ। ଦ୍ୱିତୀୟରେ ଇମ୍ୟୁନିଟି ବଢ଼ିଥାଏ। ଯଦି ଆପଣଙ୍କ ପ୍ରତିଦିନ ସକାଳୁ ଖାଲି ପେଟରେ ପିଆଜ ରସ ସେବନ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟିକୁ ମଜବୁତ ବନାଇବାରେ ସାହାଯ୍ୟ ମିଳିଥାଏ। ଏହାଦ୍ୱାରା ଆପଣ ଅନେକ ସିଜନାଲ୍ ଡିଜିଜ୍ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବେ। ତୃତୀୟରେ ଓଜନ କମାନ୍ତୁ। ଯଦି ଆପଣ ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣ ପ୍ରତିଦିନ ପିଆଜ ରସକୁ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯିବ। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଯେଉଁ ଲୋକ ହାଇ ବ୍ଲଡ଼ ପ୍ରେସର ସମସ୍ୟା ସହ ଜଡ଼ିତ, ସେମାନେ ପ୍ରତିଦିନ ପିଆଜ ରସ ପିଇବା କୌଣସି ରାମବାଣ ଔଷଧ ଠାରୁ କମ୍ ନୁହେଁ। ପିଆଜ ରସ ହାଇପରଟେନସନ୍ ରୋଗୀଙ୍କ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିବାରେ କାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।